ବ୍ୟାଘ ପ୍ରକଳ୍ପ ବାରମ୍ବାର ଫେଲ୍, ଯେତେ ଚେଷ୍ଟା କଲେ ବି ସରକାରୀ ବାବୁମାନେ ଏହାକୁ ସଫଳ ରୂପାୟନ ଦେଉନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ଅଭିଯୋଗ ବ୍ୟାଘ୍ର ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ପାଖରୁ ଆସିବ, ଏଥିରେ ମାଲେମାଲ ହେବେ ସରକାରୀ ବାବୁ, ଆଉ ଯେଉଁଥିପାଇଁ ଇଏ ବିସ୍ଥାପନର ଷଡ଼ଯନ୍ତ୍ର। ତେବେ ପୁଣି ଥରେ ସିଧାସଳଖ ଲୋକଙ୍କ ପାଖକୁ ଫେରିବା ଏବଂ ଲୋକେ ଏ କଥାର ଜବାବ ମାଗୁଛନ୍ତି ଯେ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ବିସ୍ଥାପିତ କରାଯାଇଛି ସେମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି କି? ଆଜି ପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟରେ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ବନ କର୍ମଚାରୀମାନେ ସୁରକ୍ଷା ଦେଇପାରିଛନ୍ତି କି? ଯେ ଆଜ୍ଞା, ଆପଣମାନେ ୟା ପୂର୍ବରୁ ଚାଷବାସ କଥା କହୁଥିଲେ, ଯେ ଯେଉଁ ଜୀବଜନ୍ତୁ ବି ଅଛନ୍ତି ସେମାନଙ୍କୁ ଠିକ ଭାବରେ ରକ୍ଷଣାବେକ୍ଷଣ କରାହଉଛି ନା ଆହୁରି ଅଭୟାରଣ୍ୟକୁ ବଢାଇବାକୁ ଇଚ୍ଛା? ନାଇଁ, ଜନ୍ତୁ ତ ପ୍ରବଳ ହେଇଗଲେଣି, ଆଗରୁ ଯାହା ଥିଲେ ଥିଲେ। ଆଗରୁ ତ ପୁଣି ବୁଢା ବୁଢା ମାନେ ଆମ ପୂର୍ବପୁରୁଷ ମାନେ ଚାଷ କରୁଥିଲେ, ଧାନ ବିରି ହରଡ଼ ସବୁ କରି ନଉଥିଲେ। ବର୍ତ୍ତମାନ ଯୋଉ ଜନ୍ତୁ ବଢି ଯାଇଛନ୍ତି ତାର ଜନ୍ତୁକୁ ସେମାନେ ଘୋଡ଼େଇ ପାରୁନାହାନ୍ତି, ୱାଚର କଣା ଡାକୁଛନ୍ତି, ସେ ଘରେ ଶୁଶୁନି, କିନ୍ତୁ ଜଙ୍ଗଲ ଫସଲ ନଷ୍ଟ ହଉଛି। ସୋଲାର ପାଇଁ ଆମେ ଲେଖିଥିଲୁ, ଡିଏଫଙ୍କୁ ଦିଆଯାଇଥିଲା, ସୋଲାର କରିନାହାନ୍ତି, ଏଇ ଯୋଉ ସବୁ ଜମିରେ ପଡ଼ିଆ ହେଇକି ଅଛି, ଚାଷବାସ କି ହଉନି, ଲୋକ ଖାଇବାକୁ ଭାବୁଛନ୍ତି, ତେଣୁ ଲୋକ ବାହାରୁ ବି ଖଟିବାକୁ ଯାଉଛନ୍ତି ବି କେବଳ ଚାଷ ଅଭାବ ଯୋଗୁଁ। ଏଇଟା ଧାନ କୁଇଣ୍ଟାଲ 2040 ଟଙ୍କା, ଆଜ୍ଞା ଲୋକ ଚାଷ କଲେ ଦୁଇ ପଇସା ପାଇବେ, କିନ୍ତୁ ଜନ୍ତୁମାନଙ୍କ ଯୋଗୁଁ ହିଁ ଚାଷ ସେ କରିପାରୁନାହାନ୍ତି। ଏଇଟା ଆମେ ଗୋଟେ ସୋଲାରଟିଏ କରିଛୁ, ଏଇଟା ଖଣ୍ଡେ ବର୍ଷ ସୋଲାର କରିଛୁ, ଏ ସୋଲାରରେ ଆମେ ପଇସା ଖର୍ଚ୍ଚ କରିଛୁ, କିନ୍ତୁ ଡିପାର୍ଟମେଣ୍ଟ ଲେଖିଛୁ ଆମେ କିଛି ପଇସା ଖର୍ଚ୍ଚ ଦିଅ ପଇସା କିଛି 50% ଟଙ୍କାଟେ ପଇସା ଦେଖା ନାହିଁ, କିନ୍ତୁ ସେ ଆଉ ଲୋକଙ୍କ ପାଇଁ ସେ କଣ ସୁରକ୍ଷା ଦେବେ? ସୋଲାର କରିକିରି ଲୋକଙ୍କୁ ଚାଷ କରିକି ସେ ଦୁଇ ପଇସା ପାଇବେ, କଣ ଚିନ୍ତା କରିବେ? ଲୋକଙ୍କ ପାଇଁ କାମ କରୁଛନ୍ତି, ଏଇଟା ମିଛ, ଲୋକଙ୍କ ପାଇଁ କିଛି କାମ ହଉନି, ହଇରାଣ ହଉଛନ୍ତି, କେବଳ ଏନ୍ଏସ୍ କାମ ଦେଇ ଖାଲି ମୁଲିଆସ କରୁଛନ୍ତି, ଲୋକଙ୍କୁ ଚାଷୀ କରୁନାହାନ୍ତି। ଲୋକମାନେ ଚାଷ କରି ପେଟ ପୁରିବା କଥା, କିନ୍ତୁ ଏନ୍ଏସ୍ କାମ କରି ଖାଲି ମୁଲିଆ ମୁଣ୍ଡ, ସେ ମୁଲିଆ କରୁଛନ୍ତି, ମାନେ ଚାଷୀ ଲୋକ ବି ସେ ମୂଲ କରିଯାଉଛି, ତେଣୁ ଚାଷ କରିବା ଚାଷ ପଡ଼ିଆ ରହିଲା, ସେ ଘୋଡ଼େଇ ପାରିଲେନି, ବାଣଟେ ମାଗିଲେ ସେ ବାଣ ନାହିଁ, କି ବାଣ ଦ୍ୱାରା କାଦେଲେନି, ତେଣୁ ଫସଲ ଖାଇଲେ ଜୀବନ୍ତ ଖାଇଲେ, ତେଣୁ ଚାଷ ବି ଲୋକ ଛାଡ଼ିଲେଣି। ପ୍ରକୃତରେ ସରକାରୀ କାଗଜ ପତ୍ରରେ କାହିଁକି ଏଇ 30 ଖଣ୍ଡ ଗାଁ ଆସୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବିସ୍ଥାପିତ କରିବେ ବୋଲି କୁହାହଉଛି, ଏବଂ ଲିଗାଲ ଆକ୍ସନ ଆପଣମାନେ କିଛି ନେଇଛନ୍ତି କି, କୋର୍ଟ ଯାଇଛନ୍ତି କି, ସରକାରଙ୍କ ନିଷ୍ପତ୍ତି ଉପରେ ଷ୍ଟେ ଲଗେଇଛନ୍ତି? ବର୍ତ୍ତମାନ ଏଇ ଗାଁ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଅଭୟାରଣ୍ୟରୁ ବାହାରେ, ଏହାକୁ ବିସ୍ଥାପନ କରିବାର କୌଣସି ନିୟମ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଡିଏଫଓ ପର୍ଟିକୁଲାରଲି ବର୍ତ୍ତମାନ ଗାଁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ, ଏବଂ ଏଥିପାଇଁ ବି ଆମର ହାଇକୋର୍ଟ ରିଟ୍ କରାହୋଇଛି। କଟରଙ୍ଗ ଗାଁରୁ ଯେତେବେଳେ ବି ବିସ୍ଥାପନ କଲେ ସେଠୁ 29ଟି ପରିବାର ଯେଉଁମାନଙ୍କର ପଟ୍ଟା ଅଛି, ଆଧାର କାର୍ଡ ଅଛି, ଭୋଟର ପରିଚୟ ପତ୍ର ଅଛି, ରେସନ କାର୍ଡ ଅଛି, ଜମି ପଟା ସହିତ ଘର ବାରି ପଟା ରହିଛି, କିନ୍ତୁ ସେମାନଙ୍କୁ ପ୍ୟାକେଜରେ ନେଲେ ନାହିଁ। 29ଟି ପରିବାର ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଟୋଲକାରେ ଯେଉଁ ବର୍ତ୍ତମାନ ବିସ୍ଥାପନ କରିଛନ୍ତି ସେଠି ଗ୍ରାମସଭା ଟୋଟାଲ କରିନାହାନ୍ତି, ବିନା ଗ୍ରାମସଭାରେ କିଛି ବ୍ୟକ୍ତିଙ୍କୁ ଏଗ୍ରିମେଣ୍ଟ ପେପର କରିକି ତାଙ୍କୁ ଏଇ ପ୍ୟାକେଜ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମଧ୍ୟ ବେଆଇନ। ଏ ପ୍ରକାର ବେଆଇନ କାର୍ଯ୍ୟ ସେମାନେ ଏଇ ଯେଉଁ ଡିଏଫଓ ଏବଂ କଲେକ୍ଟର ଆଇନକୁ ଜମା ମାନୁନାହାନ୍ତି, ହାଇକୋର୍ଟର ଆଦେଶ ଆସିଥିଲା କଲେକ୍ଟରଙ୍କୁ ସେ ଯେଉଁ 29ଟି ପରିବାରକୁ ପ୍ୟାକେଜ ଦେବା ପାଇଁ, ତାକୁ ମଧ୍ୟ ବି ଏଇ ଯେଉଁ କଲେକ୍ଟର ଏବଂ ଡିଏଫଓ ସେ ହାଇକୋର୍ଟର ଅର୍ଡରକୁ ବି ମାନିନାହାନ୍ତି, ଯାହାଦ୍ୱାରା କି ହାଇକୋର୍ଟ ରିଟ୍ ପୁଣି କରାଯାଇଛି। ଏବଂ ଟୋଲକାର ବି ଯେଉଁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି ବେଆଇନ ଭାବରେ କରିଛନ୍ତି, ତା ପାଇଁ ବି ଆମର ସାତକୋଶିଆ ଅଭୟାରଣ୍ୟ ପ୍ରଜା ସୁରକ୍ଷା ସମିତି ସେ ହାଇକୋର୍ଟର ଦ୍ୱାରସ୍ଥ ହେବ। ଏବେ ହାଇକୋର୍ଟ ଛୁଟି ଥିଲା, ଛୁଟି ଏବେ ଖୋଲିଛି, ହାଇକୋର୍ଟର ଦ୍ୱାରସ୍ଥ ହେବ। ତା ସହିତ ଯେଉଁ ଜାଗାରେ ନେଇକି ବର୍ତ୍ତମାନ ଯେଉଁ ଅସନବାଳ ଏକ ଗାଁକୁ ନେଇକି ବିସ୍ଥାପନ ପ୍ରକ୍ରିୟା କରିଛନ୍ତି ଟାଇମ୍ସ ପାଖରେ ଧୌରାଗୁଟ ଜାଗାରେ, ଯେଉଁଟାକି ସେଟା ମଧ୍ୟ ବି ଜଙ୍ଗଲ କିସମ ଜାଗା, ସେ ଜଙ୍ଗଲ କିସମ ଜାଗାକୁ ପରିବର୍ତ୍ତନ କରିନାହାନ୍ତି, କିମ୍ବା ସେ ଲୋକଙ୍କୁ ଆଜି ଜାଗେ ବି ପଟ୍ଟା ଖଣ୍ଡେ ଦେଇନାହାନ୍ତି, ତାଙ୍କୁ ଝୁମ୍ପୁଡ଼ି ଘର କରିକି ଟେମ୍ପୋରାରୀ ସେଡ୍ କରିକି ସେଠି ନେଇକି ବିସ୍ଥାପନ କରିଛନ୍ତି। ବିସ୍ଥାପନ ପ୍ରକ୍ରିୟା ମଧ୍ୟ ବି ଏମାନଙ୍କର ଠିକ୍ ନାହିଁ। କଟରଙ୍ଗ ଗାଁରେ ଯେଉଁ ବିସ୍ଥାପନ ହୋଇଛି ସେଇ ଯେଉଁ ଲୋକମାନଙ୍କର ଜମି ପଟ୍ଟାର ବି ପଇସା ଆଜି ଜାଗେ ସେମାନେ ପାଇପାରିନାହାନ୍ତି। ବିସ୍ଥାପିତ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କୌଣସି ପ୍ରକାର ପାଳନ ବିସ୍ଥାପନ ପ୍ରକ୍ରିୟା ତା ଆଗରୁ ରାଇଗୁଡ଼ା ଯୋଉଟା କରିଥିଲେ ସେଠି ବି ଲୋକଙ୍କୁ ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିନି, କିମ୍ବା ସେଇ ଗାଁର ଲୋକ ଆଜିକି 10 ବର୍ଷ ହେଇଗଲା ସେଠିକାର ଲୋକଙ୍କର ଜମିର ବି ମୂଲ୍ୟାଙ୍କନ ବର୍ତ୍ତମାନ ସୁଦ୍ଧା ବି ପାଇପାରିନାହାନ୍ତି। ତେଣୁ ଏମାନେ ଯେଉଁ ବିସ୍ଥାପନ ପ୍ରକ୍ରିୟା କରୁଛନ୍ତି ତାହା ଖାଲି ଲୋକଙ୍କୁ
ଭଣ୍ଡେଇ ଭାଣ୍ଡେଇକି କିଛି ପ୍ୟାକେଜ ଦେଇକି ଲୋକ ଉଠିଗଲା ପରେ ଲୋକ ମଲେ କେତେ ହଜିଲେ କେତେ କୁଆଡେ ଗଲେ କେତେ ସେମାନଙ୍କର କୌଣସି ଦାୟିତ୍ୱ ନାହିଁ।